ଏବେ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ, ଯାହାକୁ ନେଇକି ଆଜିର ଆଲୋଚନା, ଯେ ବାବା ନେବା ପାଇଁ ପୁଲିସ କିଭଳି ନିରୀହ ଲୋକଙ୍କୁ ବଳି ଚଢ଼େଇ ପାରେ ତାର ଉଦାହରଣ ଦେଖିବାକୁ ମିଳିଛି। ଓଡ଼ିଶାର ଲୋକ ଉଠେଇ ନେଲା କିନ୍ତୁ ଛତିଶଗଡ଼ ପୁଲିସ, ଏବଂ ସେମାନଙ୍କୁ ମାଓବାଦୀ ଆଖ୍ୟା ଦେଇ ଦିଆଗଲା, ସେମାନଙ୍କଠାରୁ ବିସ୍ଫୋରକ ଜବତ ହୋଇଛି ବୋଲି ଆଖ୍ୟା ଦିଆଗଲା। ପରିବାର ଲୋକ ଜାଣିପାରିଲେ ନାହିଁ କେଉଁଠୁ ପୁଲିସ ଆସିଲା, କେଉଁ ଅଭିଯୋଗରେ ସେମାନଙ୍କ ପରିବାର ଲୋକଙ୍କୁ ଦୁଇ ଜଣଙ୍କୁ ଉଠାଇ ନିଆଗଲା। ଏବଂ ଯେତେବେଳେ ଘଟଣାର ତଦନ୍ତ କରାଗଲା ତ ପୁରା ଘଟଣା ସାମ୍ନାକୁ ଆସିଲା, କିନ୍ତୁ ତା ସତ୍ତ୍ୱେ ପୁଲିସ ମାନିବାକୁ ନାରାଜ ଥିଲା। ଶେଷରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଏସ୍ଆଇଟି ଗଠନ କରିବା ପାଇଁ ନିର୍ଦ୍ଦେଶ ନେଲେ। ଓଡ଼ିଶା ଛତିଶଗଡ଼ ପୁଲିସର ବିବାଦ ଭିତରେ ଛନ୍ଦି ହୋଇଯାଇଛି ଦୁଇ ଜଣ ଯୁବକଙ୍କର ଭବିଷ୍ୟତ, ଏହାକୁ ନେଇକି ଆଜିର ଆଲୋଚନା ଅନ୍ଧା କାନୁନ। ତ ଘଟଣା ଅତି ସାଂଘାତିକ, ପଦାରେ ପଡ଼ିଯାଇଛି ଛତିଶଗଡ଼ ପୁଲିସର ମିଛୁଆ ଚେହେରା। ଏକ ମାମଲାରେ ଛତିଶଗଡ଼ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଲିସର ଏହି ଚେହେରା ପଦାକୁ ଆସିଛି। 2016 ଜୁଲାଇ 28ରେ ମାଓବାଦୀ ସନ୍ଦେହରେ କୋରାପୁଟ ନୂଆ ଗାଁରୁ ଦୁଇ ଜଣ ଯୁବକଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ ନଗରନାରା ପୁଲିସ। ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଉଥିବା ଅଭିଯୋଗରେ କୋଟପାଡ଼ର ନିରଞ୍ଜନ ଦାସ ଆଉ ଦୁର୍ଜଟି ମହାକୁଡ଼ଙ୍କୁ ଗିରଫ କରିଥିଲା ପୁଲିସ। ଏମିତିକି ସ୍ଥାନୀୟ କୋଟପାଡ଼ ଥାନାକୁ ମଧ୍ୟ ଏ ବାବଦରେ କୌଣସି ଖବର ଦିଆଯାଇ ନଥିଲା। ତେବେ ନିରଞ୍ଜନକୁ କି ମିଥ୍ୟା ମାମଲାରେ ଗିରଫ କରାଯାଇଛି ବୋଲି ତାଙ୍କ ଭାଇ ଗଗନ ଦାସ ଅଭିଯୋଗ କରିଥିଲେ। ଏନେଇ କୋଟପାଡ଼ କୋର୍ଟରେ କେସ୍ ଦାୟର କରିଥିଲେ। ଗଗନ କୋର୍ଟଙ୍କୁ ଜଣାଇଥିଲେ କି ଛତିଶଗଡ଼ ପୁଲିସ ନିରଞ୍ଜନକୁ ଓଡ଼ିଶାରୁ ଗିରଫ କରିଥିଲେ ବି ସେମାନଙ୍କ ଅଞ୍ଚଳରୁ ଗିରଫ କରିଥିବା ନେଇ ଦର୍ଶାଯାଇଛି। ଏହାପରେ ପୁଲିସର କାରସାଦି ରହିଛି। ଏନେଇ ଛତିଶଗଡ଼ ପୁଲିସ ବିରୁଦ୍ଧରେ ଅପହରଣ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ପାଇଁ ଏକ ରିଟ୍ ପିଟିସନ ଛତିଶଗଡ଼ ହାଇକୋର୍ଟରେ ଦାଖଲ କରିଥିଲେ ଗଗନ। ଏ ସମ୍ପର୍କରେ ଉଭୟ ରାଜ୍ୟର ଗୃହ ବିଭାଗର ରିପୋର୍ଟକୁ ତର୍ଜମା କରି ଛତିଶଗଡ଼ ହାଇକୋର୍ଟ ପୁଲିସର ଭୂମିକାକୁ ସନ୍ଦେହ ଘରକୁ ଆଣିଛନ୍ତି। ଏଥିପାଇଁ କୋର୍ଟ ଘଟଣାର ତଦନ୍ତ ପାଇଁ ଏକ ଏସ୍ଆଇଟି ଗଠନ ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ କି ଉଭୟ ରାଜ୍ୟର ବରିଷ୍ଠ ପୁଲିସ ପଦାଧିକାରୀ ରହିବେ ଏବଂ ଜଏଣ୍ଟ ତଦନ୍ତ ରିପୋର୍ଟ କୋର୍ଟକୁ ପ୍ରଦାନ କରାଯାଇ ସତକଥା ସାମ୍ନାକୁ ଆଣିବାକୁ ଦେଇଛନ୍ତି କୋର୍ଟ ନିର୍ଦ୍ଦେଶ। ତ ଏ ଘଟଣା ପଛରେ ବାସ୍ତବରେ ପୁଲିସର ଭୂମିକା ଯେଉଁଭଳି ଭାବରେ ସନ୍ଦେହ ଘେରକୁ ଆସିଛି, ଛତିଶଗଡ଼ ପୁଲିସର ଭୂମିକା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରୁ ଉଠାଇ ଆଣୁଛନ୍ତି ଦୁଇ ଜଣ ଲୋକଙ୍କୁ, ଏବଂ ସମ୍ପୃକ୍ତ ରାଜ୍ୟର ବା ସମ୍ପୃକ୍ତ ଅଞ୍ଚଳର ଥାନାର ପୁଲିସ ମଧ୍ୟ ଜାଣୁନାହିଁ, ଏବଂ ମାମଲା ରୁଜୁ କରିଦିଆଯାଉଛି, ମାଓବାଦୀ ଆଖ୍ୟା ଦେଇ ଦିଆଯାଉଛି। ବର୍ତ୍ତମାନ କୋର୍ଟଙ୍କ ହସ୍ତକ୍ଷେପ ପରେ ପୁରା ଘଟଣା ସାମ୍ନାକୁ ଆସିଛି, ଏବଂ ଏସ୍ଆଇଟି ଗଠନ ହୋଇ ତଦନ୍ତ ପରେ ସତକଥା ସାମ୍ନାକୁ ଆସିବ, ନ୍ୟାୟ ଆଶାରେ ଅଛନ୍ତି ପରିବାର ଲୋକେ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୁଲିସ ଅଧିକାରୀ ଏବଂ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସୂତ ତ୍ରିପାଠୀ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ବାସ୍ତବରେ ଯେତେବେଳେ ପଡ଼ୋଶୀ ଇଲାକାଗୁଡ଼ିକ ଆମର ଯେଉଁ ଅଛି, ପଡ଼ୋଶୀ ଜିଲ୍ଲାଗୁଡ଼ିକ ଯଦି ଯେଉଁ ସୀମାନ୍ତ ଜିଲ୍ଲାଗୁଡ଼ିକ ପଡ଼ୋଶୀ ରାଜ୍ୟରୁ ଯଦି ପୁଲିସ ଆସୁଛି ଜଣଙ୍କୁ ଆମ ରାଜ୍ୟରୁ ବାନ୍ଧିକି ନେବା ପାଇଁ ବା ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାହେଲେ କ'ଣ ରହିଛି ତାର ଫର୍ମାଲିଟିଜ୍? ଏ ଆମ ରାଜ୍ୟର ପୁଲିସ ବା ସମ୍ପୃକ୍ତ ଥାନାର ପୁଲିସକୁ ଜଣାଇବା କଥା ଆବଶ୍ୟକ ଥିଲା ନା ନାହିଁ, ଏବଂ ଛତିଶଗଡ଼ ପୁଲିସ ସେଠି ଯେଉଁ କାମ କରିଛି ତାହା ଆଇନ ତାକୁ ସମ୍ମତ ଦେଉଛି କି ସେ କାମକୁ? ନାଇଁ, ଆପଣ ଯାହା କହୁଛନ୍ତି ସେ ଘଟଣା ଯଦି ଠିକ ହେଇଥାଏ ତାହେଲେ ଛତିଶଗଡ଼ ପୁଲିସ, ମୁଁ କହିବି ମୁକ୍ତକଣ୍ଠରେ, ସେ ଗୋଟେ ବେଆଇନ କାର୍ଯ୍ୟ କରିଛି। ନିୟମ ହେଉଛି ଆମ ରାଜ୍ୟ ଅନ୍ୟ ରାଜ୍ୟ ହଉ କି ଗୋଟିଏ ଜିଲ୍ଲାର ଅନ୍ୟ ଜିଲ୍ଲା ହଉ କି ଗୋଟିଏ ଥାନାରୁ ଅନ୍ୟ ଥାନା ହଉ, ଯଦି କୌଣସି ଧରଣିଆ ଯେଉଁ ପଶ୍ଚିମବଙ୍ଗର ବା ବାଲେଶ୍ୱର ଜିଲ୍ଲାର କୌଣସି ଅପରାଧୀ ପଶ୍ଚିମବଙ୍ଗର ପୁଲିସ ଆସିକରି ବାଲେଶ୍ୱର ଜିଲ୍ଲାର କୌଣସି ଜାଗାରେ ତଦନ୍ତ କରିବାକୁ ଚାହିଁବେ ଏବଂ କାହାକୁ ଗିରଫ କରିବାକୁ ଚାହିଁବେ, ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲାର ସେ ଯେଉଁ ସ୍ଥାନୀୟ ଯେଉଁ ବର୍ଡରିଂ ପୁଲିସ ଷ୍ଟେସନ ଯେଉଁଠି ଯେଉଁ ଅଞ୍ଚଳକୁ ଆସିବେ ସେ ଥାନାକୁ ଆସିବାକୁ ପଡ଼ିବ। ସେଠି ତାଙ୍କୁ ଗୋଟେ ରିକ୍ୱେସନ ଦେବେ, ରିକ୍ୱେସନ ଦେଇକରି ସେ ଏ ଥାନାରୁ କାହାକୁ ସାଙ୍ଗରେ ନେବେ, ଯାହାକୁ ତାଙ୍କର ଇନ୍ସପେକ୍ଟର ଇନଚାର୍ଜ ଯାହାକୁ ପଠେଇବେ ତାଙ୍କୁ ସାଙ୍ଗରେ ନେବେ, ଜଣେ ସେ ମାନେ ଡାଇରେକ୍ଟେଡ୍ ହେଇକିରି ଯିବେ, ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ଆପଣ ଯାଇକିରି ପଶ୍ଚିମବଙ୍ଗର ପୁଲିସକୁ ସାହାଯ୍ୟ କରନ୍ତୁ, ସେଇଠି ଯାଇକିରି ସେ ଯାହା ତଦନ୍ତ କରିବେ, ତଦନ୍ତରେ ଯାହାକୁ ଗିରଫ ଯଦି କଲେ
ତାହେଲେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ତାଙ୍କୁ 24 ଘଣ୍ଟା ମଧ୍ୟରେ ହାଜର କରିବେ ଏବଂ ସେଉଠୁ ତାଙ୍କୁ ୱାରେଣ୍ଟରେ ସେ ସେଠି ତାପରେ ସେଠି ସେ ପ୍ରାର୍ଥନା କରିବେ ଯେ ଇଏ ଆମ ଥାନାର ଅମକ ଥାନାର ଅମକ କେସ୍ରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି ଆପଣ ତାକୁ ଆମ କଷ୍ଟଡିରେ ଦିଅନ୍ତୁ ଆମେ ତାକୁ ନେଇକିରି ଆମ ସେଇଠି ସେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିବୁ ତାପରେ ରିମାଣ୍ଡରେ ଆଣିବୁ କ'ଣ କରିବୁ କ'ଣ କରିବୁ ଇତ୍ୟାଦି ଇତ୍ୟାଦି କଥା ତାଙ୍କୁ କହିବାକୁ ପଡ଼ିବ ଏମିତି ଅନ୍ଧାଧୁନିଆ ଭାବରେ ଆପଣ ଯେମିତି କହୁଛନ୍ତି ସିଆଡ଼ୁ ଛତିଶଗଡ଼ରୁ ଆସିଲେ ଏପଟରୁ ଗୋଟେ ଗାଁ ଭିତରେ ପଶିଲେ କା ନା କ'ଣ ସିଏ ତାଙ୍କର କ'ଣ ଖବର ପାଇକିରି ଆସିଥିଲେ କାହାକୁ ଉଠେଇ ନେଇଗଲେ ସେମିତି କରିପାରିବେନି ସେମିତି କରିବା ବେଆଇନ କାମ କିନ୍ତୁ ଘଟଣା ସମ୍ପୂର୍ଣ୍ଣ ରୂପେ ସେହିଭଳି ହେଇଛି ଏବଂ ପରିବାର ଲୋକ ଯେତେବେଳେ ପହଞ୍ଚିଛନ୍ତି ସମ୍ପୃକ୍ତ ଥାନାରେ ଏବଂ ସେତେବେଳେ ତାଙ୍କୁ ମଧ୍ୟ ଧମକ ଦିଆଯାଇଛି ଯେ ଯଦି ତୁମେ ବେଶୀ ଏ ପ୍ରସଙ୍ଗରେ ମୁହଁ ଖୋଲିବ ତାହେଲେ ଆମେ ତାଙ୍କୁ ଏଇଠୁ ଗିରଫ କରିଛୁ ତାଙ୍କଠୁ ବିସ୍ଫୋରକ ଜବତ ହେଇଛି ଏସବୁ ପ୍ରମାଣିତ କରିବ ଏବଂ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହେବ ସୁତ ଭଲ ମହାନ୍ତି ପୁରା ଘଟଣାକୁ ଆପଣ ଅନୁଧ୍ୟାନ କଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଠି ଛତିଶଗଡ଼ ପୁରୀ ଯଦି ଏସ୍ଆଇଟି ବର୍ତ୍ତମାନ ଗଠନ ପାଇଁ ଛତିଶଗଡ଼ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଏଇଟା କେତେ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ ଦୁଇ ରାଜ୍ୟର ପୁଲିସ ସମ୍ପର୍କ ଏବଂ ପୁରା ଆଇନ ବ୍ୟବସ୍ଥା ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ ଛତିଶଗଡ଼ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯାହାକୁ ଯେଉଁ ଏସ୍ଆଇଟି ଟିମ୍ ଦ୍ୱାରା ଇନ୍ଭେଷ୍ଟିଗେସନ୍ କରିବା ପାଇଁ କି କାହାକୁ ନିର୍ଦ୍ଦେଶ ଦେଇଛନ୍ତି ନା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଷ୍ଟେଟ୍ ପୋଲିସ କି ସୋ ଷ୍ଟେଟ୍ ପୋଲିସ ଯୋଉଠି ଆକ୍ୟୁଜ୍ ହେଲାଣି ଯୋଉ ଏସ୍ଆଇଟି ଗଠନ ହେବ ଦୁଇ ରାଜ୍ୟରେ ରହିବେ ବରିଷ୍ଠ ପୋଲିସ ଅଧିକାରୀ ସେଥିରେ ବି ସନ୍ଦେହ ପ୍ରକାଶ ପାଉଛି ଯୋଉ ଏସ୍ଆଇଟି ଗଠନ ହେଲା ସେଥିରେ କିଛି ସନ୍ଦେହ ରହିବ ଯୋଉ ଗୋଟାଏ ପୋଲିସ ବିରୁଦ୍ଧରେ ଗୋଟାଏ ପୋଲିସ ଇନ୍ଭେଷ୍ଟିଗେସନ୍ କରିବ ସୋ ଏଠି ଗୋଟାଏ ସତ୍ୟତା ପ୍ରକାଶ ପାଇବାର ଆଶା ବହୁତ କମ୍ ପରିବାର ଲୋକ ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ ସିବିଆଇ ତଦନ୍ତ ନାହିଁ ତ ନେଇକି କଷ୍ଟଡି ରଖିଛନ୍ତି କିନ୍ତୁ ଯୋଉଟା କହିଲେ ଯେ ଗୋଟେ ଷ୍ଟେଟ୍ର ପୋଲିସ ହଉ କି ଗୋଟେ ଡିଷ୍ଟ୍ରିକ୍ଟର ପୋଲିସ ହଉ ଗୋଟେ ଜୁରିଡିକ୍ସନ୍ ଭିତରକୁ ଆସିବା ପୂର୍ବରୁ ସେ ଲୋକାଲ ଆଇଆଇସି ହଉ ତାଙ୍କର ଯିଏ ଲୋକାଲ ଅଥରିଟି ଥିବ ତାହାକୁ ଇଣ୍ଟିମେସନ୍ କରିବ ତାକୁ ଇନଫର୍ମେସନ୍ କରିବ ତାଙ୍କୁ ରିକ୍ୱେସନ୍ କରିକି ତାଙ୍କ ଷ୍ଟାଫ୍ ନେବ ଦେନ୍ ଇନ୍ଭେଷ୍ଟିଗେସନ୍ କରିବ କି ଆରେଷ୍ଟ କରିବ ଆରେଷ୍ଟ କଲାବେଳେ ମଧ୍ୟ ଲୋକାଲ ୱିଟନେସ୍କୁ ପ୍ରଡ୍ୟୁସ୍ କରିକି ଆରେଷ୍ଟ କରିବ ସୋ ଏଇ ଯେଉଁ ଏଣ୍ଟାର ଟ୍ରାଞ୍ଜିଟ୍ ପ୍ରୋସିଡିଅର ଅଛି ଇଟ୍ ଇଜ୍ ଆକ୍ରଣ ଦ ସିଆର୍ପିସି ପ୍ରୋଭିଜନ୍ ଅନୁଯାୟୀ ସୋ ସିଆର୍ପିସି ପ୍ରୋଭିଜନ୍ ଅନୁଯାୟୀ ତାକୁ କରିବା କଥା ସେଠି ଭାଓଲେଟ୍ କରିଛନ୍ତି ସୋ ଭାଓଲେଟ୍ କରିକି ତାଙ୍କର ଯେଉଁ ସେ ପ୍ରଡ୍ୟୁସ୍ କରୁଛନ୍ତି ସେଠି ନିଶ୍ଚିନ୍ତ ଭାବରେ ସେ ଦେଖେଇଥିବେ ଯେ ଆମେ ଆମ ଜୁରିଡିକ୍ସନ୍ରୁ ଆରେଷ୍ଟ କରୁ ବୋଲି ଆମେ ଆମ ତାଙ୍କ ଜୁରିଡିକ୍ସନ୍ ଓଡ଼ିଶାର ଜୁରିଡିକ୍ସନ୍ରୁ ଆରେଷ୍ଟ କରିବୁ ବୋଲି କେଉଁଠି ଦେଖେଇବେ ନାହିଁ କାରଣ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ ଯେତେବେଳେ 2008 ଗୋଟେ ବ୍ରିଜେଶ ସିଂ ଆମର ବିଗ୍ ବଜାର ଆଗରୁ ୟୁପିର ସ୍ପେଶାଲ ସ୍କ୍ୱାଡ୍ ଆଣ୍ଡ ଦିଲ୍ଲୀର ସ୍ପେଶାଲ ସ୍କ୍ୱାଡ୍ ଆସିକରି ଗୋଟେ 20-22 ଦିନ ହେଲ୍ଡଅପ୍ କରିକିରି ୱିଦାଉଟ୍ ଇନଫର୍ମେସନ୍ ଅଫ୍ ଦ ଷ୍ଟେଟ୍ ପୋଲିସ ୱିଦାଉଟ୍ ଦ ଇନଫର୍ମେସନ୍ ଅଫ୍ ଦ ଲୋକାଲ ପୋଲିସ କରିକି ହାଇଜାକିଂ କଲେ ବିଗ୍ ବଜାରରୁ ସନ୍ଧ୍ୟାବେଳ ଟାଇମ୍ରୁ ବିଗ୍ ବଜାର ଆଗରୁ ହାଇଜାକିଂ କରି ଏୟାରପୋର୍ଟରୁ ନେଇଯାଉଥିଲେ କିନ୍ତୁ ଯାହା ହଉ ଷ୍ଟେଟ୍ ପୋଲିସ ଅବଜେକ୍ସନ୍ କଲା ଯେତେବେଳେ ଖବର ଆସିଲା ଅବଜେକ୍ସନ୍ କଲା ଅବଜେକ୍ସନ୍ କଲା ପରେ ତାକୁ ଆଣିଲେ ଗୋଟେ ଲକିସାର ଥାନା ଗୋଟେ କେସ୍ ହେଲା ତାକୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କଲେ ତାର ହେଲ୍ଥ ଚେକ୍ଅପ୍ ହେଲା ଦେନ୍ ଟ୍ରାଞ୍ଜିଟ୍ରେ ତାକୁ ନେଇକିରି ଗଲେ କେଉଁଠିକି ନା ଆପଣଙ୍କର ବାରାଣସୀ ନେଇକିରି ଗଲେ ସେହିଭଳି ଭାବରେ ଆପଣ ଅର୍ଥତତ୍ତ୍ୱ ଦେଖନ୍ତୁ ଆସ୍ଥା ଆସ୍ଥା କେସ୍ରେ ଦେଖନ୍ତୁ ରୋଜ୍ ଭ୍ୟାଲି କେସ୍ରେ ଦେଖନ୍ତୁ ଆପଣଙ୍କର ପ୍ରୟାଗର ଦେଖନ୍ତୁ ଯେଉଁମାନେ ବି ଦିଲ୍ଲୀ କାଲକାଟାରେ ଯାଇକି ପୋଲିସ ଆମର ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ ହଉ କି ସିବିଆଇ ଆରେଷ୍ଟ କରିଛି ସେଠି ଆରେଷ୍ଟ କରିବ ତାଙ୍କ ଇଣ୍ଟିମେସନ୍ କରିବ ତାଙ୍କର କୋର୍ଟର 30 କିଲୋମିଟର ରେଡିୟସ୍ ଭିତରେ କୋର୍ଟରେ ପ୍ରଡ୍ୟୁସ୍ କରିବ କୋର୍ଟରେ ପ୍ରଡ୍ୟୁସ୍ କରିକି ଟ୍ରାଞ୍ଜିଟ୍ରେ ନେଇକି ଆସିବ ସୋ ଦିସ୍ ଇଜ୍ ଦ ପ୍ରୋସିଡିଅର୍ ଇଟ୍ ଇଜ୍ ଥ୍ରୁ ଆଉଟ୍ ଇଣ୍ଡିଆ ଆଣ୍ଡ ଅଲସୋ ଇଟ୍ ଇଜ୍ ସିଦ୍ଧବନ ମହାନ୍ତି ଯେତେବେଳେ ସ୍ଥାନୀୟ କୋର୍ଟରେ ଯେତେବେଳେ ବି ନେଇ ମାମଲା ଚାଲିଥିଲା କୋଟପାଡ଼ କୋର୍ଟରେ କୋଟପାଡ଼ କୋର୍ଟ ଗୋଟେ କେସ୍ ଦାୟର କରିଥିଲେ ଏବଂ ପୋଲିସ ଛତିଶଗଡ଼ ସମ୍ପୃକ୍ତ ଥାନାର ଯିଏ ପୋଲିସ ଅଧିକାରୀ ତାଙ୍କ ବିରୁଦ୍ଧରେ କେସ୍ ରୁଜୁ କରିବା ପାଇଁ କୁହାଯାଇଥିଲା ତ ଏଠି ଓଡ଼ିଶା ପୋଲିସ ଯାଇକି କେସ୍ ରୁଜୁ କରି ସେଠି ତଦନ୍ତ କରିପାରିବ କି ସେ ଥାନାର ଇନଚାର୍ଜକୁ ବା ଯିଏ ଯେଉଁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଆଜ୍ଞା ଦେଖନ୍ତୁ କୋଉଠି ଯେ ଷ୍ଟେଟ୍ର ପୋଲିସରେ କୋଉଠି ନାହିଁ ଯେ ଯାଇକି ଆଉଟ୍ ଅଫ୍ ଷ୍ଟେଟ୍ରେ ତଦନ୍ତ କରିପାରିବନି ତଦନ୍ତ କରିପାରିବ ଓ ତାର ହାୟର ଅଥରିଟିର ପରମିଶନ ଦରକାର ତାର ହାୟର ତାଙ୍କର ଯିଏ ଜିଲ୍ଲା ପ୍ରଶାସନ ପରମିଶନ ଦରକାର ନେଇକି କରିପାରିବ କିନ୍ତୁ ଗୋଟେ ମୁଁ କହିବା କଥା ହେଇକି ଗୋଟେ ମାଓବାଦୀ ହଉ କି ନ ହଉ ତ ସେପାରେଟ୍ ଇସ୍ୟୁ କିନ୍ତୁ ଏ ସପକ୍ଷରେ ରହିବ ଗୋଟେ ପୋଲିସ ଆଉ ଗୋଟେ ପୋଲିସ ବିରୁଦ୍ଧରେ ଇନ୍ଭେଷ୍ଟିଗେସନ୍ କରିବ ଆପଣଙ୍କ ଏଇ ଚ୍ୟାନେଲରେ ଗୋଟେ ହେଇଥିଲା ଗୋଟେ ସେ ଯେଉଁ ମାଲକାନଗିରି ଗୋଟେ ବାଳିକି ମାରିଦେଲେ ମାରିକି ଲୋକ ପୋଲିସ କଷ୍ଟଡି ଡେଥ୍ କରିକି ତାକୁ ନେଇକିରି ଆଉ ଗୋଟେ ଜିଲ୍ଲାରେ ପକେଇଦେଲେ ସେଟା ଗୋଟେ କଣ ବା
गोटे रूराल बेल्ट रे हेतला ओके सेई बले पुलिस पुलिस अगेंस्ट तदंत कले सत्य सत्य सामना को आसीबा नै संदेह रहै छी संदेह रहै छी ओके सीत त्रिपाठी आपण एथरे सहमत हेबे कि जते बले पुलिस टीम तदंत करिवा एवं सेथरे अभियुक्त मध्य पुलिस तदंतकारी पुलिस अभियुक्त मध्य होचंती पुलिस त सेठी गोटे निरपेक्ष तदंत हबा से नै संदेह रहै छी नै मु गोटे कथा सेथरे कहिबा को चाहे आपण को ए निरपेक्षता को आपण दया करे संदेह करंतु नाही एथि पई मु कहूची कारण या आगुरु केबे पुलिस विरुद्ध रे पुलिस तदंत करी से पुलिस ऑफिस दोषी पाउथवा पुलिस ऑफिसर को गिरफ करिकि ता विरुद्ध रे कोन चार्जशीट दाखल करी नै छत्तीसगढ़ हाईकोर्ट महोदय से कहते उभय राज्य सीनियर पुलिस अफिसर मान एक तत्वधान नहीं तेणु आईजी रैंक पुलिस अफिसर गुजरात गोटे जो एनकाउंटर फेक एनकाउंटर जन किसी आईपीएस अफसर मिसी करथिले सोराबुद्दीन केस रे सेतरे मध्ये से आईपीएस अफसर मध्ये ताक विरुद्ध प्रोसीडिंग हेतला नाउ ही इज इन जुडिशियल कस्टडी कन्विशन मध्ये हला हतरे तेणु आमे आस्था रखिबा विश्वास रखिबा आमे देखिबा ताको कारण हाईकोर्ट जेते बेले मान्यवर हाईकोर्ट जेते बेले निर्देश देइचंती सी बी ए केस रो टाइम टू टाइम डेवलपमेंट को भी वाच करिवे तेणु हाईकोर्ट तत्वावधान में जितेबले तदंत हम मु आशा करुची सेपरी किसी भय करिवार भय करिवा उचित नुहे जे भय बोध हुए सेपरी किसी घटिबो नाइ मोर विश्वास कारण गोटे आईन व्यवस्था गोटे आईन व्यवस्था उपरे आमे जदि सब कथा को एमिति संदेह करिवा ताले लोकंकर विश्वास तुटिजिबो किंतु एठी गोटे विश्वास तुटिला भली घटना है छि कारण एठी पुलिस ही निजे भूलटी करछि जे कि आईन रक्षक अवश्यत मन मानती कथा होछि जे 2016 मसीहार घटना हलानी एबे एसआईटी गठन हला एसआईटी वर्तमान तदंत करिव निर्देश दबो एवं कोर्ट को पुणि जीव मामला कोर्ट टू से माने छाडा पाइबे या भितरे से माने प्रथमे जते बेले कोटपाड़ के कोर्ट को गले तापर ओडिसा हाई कोर्ट आसीले ओडिसा हाई कोर्ट कहले छत्तीसगढ़ हाई कोर्ट को जाओ से माने सुप्रीम कोर्ट गले सुप्रीम कोर्ट भी कहला छत्तीसगढ़ हाई कोर्ट जाओ तापर छत्तीसगढ़ हाई कोर्ट को गले सेठी मामला आसीला एवं छत्तीसगढ़ हाई कोर्ट निर्देश देले एसआईटी तो लंबा कानून लड़े से माने ऑलरेडी लड़ी सारे आहुरी केते दिन भी लागिव कहा जाय परिबो नै ठीक अछि एसआईटी तदंत संपृक्त पुलिस अधिकारी को दोषी मनकर साब्यस्त कले भूल एटी आसिला सामना को तो की प्रकार दंड विधान एटी हेई परिबो सेमानक विरोध रे एवं जो विक्टिम फैमिली रहिले सेमानक केंति न्याय मिलि परिबो चितवन महान मु आगे गोटे कथा कहू छी जेते बळे 2016 रे ताकु नै गले आपनकर छत्तीसगढ़ पुलिस आसी नै गले सेते बळे कोटपाड़ पुलिस रे कोण दायित्व नथिला जेते बळे अभिजोग आसिला से अभिजोग रो पुंखानुको भर तदन करियार गोटे गरीब लोक दि दीटा हाईकोर्ट सुप्रीम कोर्ट लोकल कोर्ट या सी दौड़ी सारा से कोटपाड़ पुलिस तदन कर आर द इनोसेंट से महावल से संपुक्त लोकल इनक्वारी आसता किंतु ता न करी कोटपाड़ पुलिस जो जिला पुलिस अच्छी जिला पुलिस से सैलेंट रे ये गोटे कथा द्वितीय कथा हूँ जो आप कहते जो यांको नारे जदि केस हला सो केस निश्चित भाव में 366 रे किडनैपिंग रे गोटे केस हम सम अलग हुई अलग किसी आलिगेसन थे अलग अफेन्स लाइबल हे जदि भी लाइबल है फोर्सबुल आसला जे इंटेनसनाली दे आर किडनाप आ फोर्सबुल नहीं आउट विदाउट द कनसेंट अफ द एक्यूज ताकि दरकार पड़े दस वर्ष रु ऊर्ध दस वर्ष लगे सजा हो पार सत वर्ष दस वर्ष किडनापिंग केस 10 इयर्स पनिशमेंट अलग विथ फाइन प्रॉपर इन्वेस्टिगेशन हम प्रॉपर साक्ष्य प्रमाण हम प्रॉपर एविडेंस एस्टैब्लिश हम कोर्ट रे छत्तीसगढ़ पुलिस को विरुद्ध रे मध्य ए भलिया दंडविधान हे परियो परिवार लोके कहउछन जे तांको निज गां रु घर तांको उठे निया गला नुवा गां कोटपाड़ नुवा गां रु किंतु सेठी मामला तांको विरुद्ध रे रुजु करिछि जे नगरनार पुलिस जे से लोकल एरिया नगरनार अंचल रु विस्फोरक सह सेमानकु अरेस्ट करा जाइछि तो एभली स्थिति रे मानकु निर्दोष साब्यस्त करबा केते बड़ चैलेंज आपनकु लागुछ एम्बिगुइटी तो रहला आपण एपडे ता परिवार लोक कहले जे तांको घर उठे नैछन्ति कोटपाड़ पुलिस कहला तांको घर उठे नैछन्ति किंतु से आपनकर जो छत्तीसगढ़ जो कोटपाड़ पुलिस से प्रसंग रे साइलेंट अछि साइलेंट अछि सो
सो तापर सेटिकार पुलिस मध्ये कहउछन नै आमा आमा जुरिडिक्शन ताकु विस्फोटक सामग्री सह जबत करिछु सो निश्चिंत आवरे जोडे कॉम्प्लिकेशन एम्बिगुइटी आसुछि कोटु अरेस्ट ये अप्रिहेंडेड कोटु हेले जदि अप्रिहेंडेड जे देखै परिवे एस्टेब्लिश करि परिवे जे नै ताकु जुरिडिक्शन आमे तको एस्टा अरेस्ट करिछु एलोंग विथ सम सीजर विटनेस ताले सेटिकार पुलिस एटा इन्फेक्चस हे जीवो जोटा आपन ओडिसा रे माने क्लेम करछन्थि जे नै आमे आमो घर उठे नैथिले बेली एटा इन्फेक्चस हे जीवो जे तदंत एसआईटी जदि प्रॉपर तदंत करिवो दैट टू ओडिसा पुलिस एलोंग विथ छत्तीसगढ़ पुलिस ताले देखिबा कि जे सत्यता आसला पर जणा पडिवो ताकु नैछन्थि इंटेंशनली और सिटुसी अरेस्ट हे छि एटा वर्तमान कॉम्प्लिकेशन रहै छि गोटे पुलिस रो इन्वेस्टिगेशन टीम कहउछि एट अरेस्ट एट छत्तीसगढ़ अनदर कहउछन जणे कहउछन एलिगेशन करछन जे नाय हम घर से उठे निछन सो एटा सत्यता आमे माने केही देखिनौ जो जे अरेस्ट करिछि जहा द्वारा अरेस्ट हेछन सेही व्यक्ति स्टेटमेंट रे कहि परिबे जे कोठ हम अरेस्ट करछु एलंग को सर्कमटेंस रे अरेस्ट करछु जे सर्कमटेंस एलंग वि सीजर इज एस्टेब्लिश हला ताको नारे होत छत्तीसगढ़ रे केस हे के ओएल एस्टेब्लिश हे परिबो निश्चित रूपे जण दर्शक अछन्थि हम से तो फोन लाइन ने जोडी छन्थि जाजपुर रो अछन्थि हरिहर बाबू आपनकर मत रखिबे प्रसंग रे हरिहर बाबू कोन तो आज्ञा आज्ञा नमस्कार नमस्कार कोन तो आज्ञा आज्ञा मो गोटे एचआर दैथिली नेकि जाइथिली जरी हमर फंडे होजी जरी ओके सेटले नेगे एचआर बले सेति लेखाय दिला जो मोर गोटे जिनिस चोरी ब्रीफ लसिन जाने मो गोटे मेरि कि ताको खोरदार काम कर कि ताको बिके देला ओके को माजी वारु के मते नाला कि देखै दि मो घर आसी गाली गुलज करी मते देला नै फाकिला तापर मु एचआर नै जी गली गड़ी फांडी जी गड़ी फांडी वाला देखिले जे तादर ठेंगा साडी लेखा कि पुलिस वाला डायरेक्ट मते कहले हमर साथ पाउने हम जीवु हमर साथ नै ठीक अच्छे आपण गोटे निजर समस्या नहीं कि आसुछन्ती एवं लोकल पुलिस रा समस्या विरुद्ध रे अभियोग एवं पुलिस विरुद्ध रे बारंबार एभली अभियोग आसुछि आमे ए प्रसंग को पुणी फेरिबा आपणकर मतामत पई धन्यवाद जेहेतु पुलिस अंधा कानून आमर विषय रहिछि एवं पुलिस ऊपर अभियोग आसुछि तेणु दर्शक माने मध्य पुलिस द्वारा किभली भाबरे टॉर्चर हेछन्ती एवं शोषित होती तार अभियोग से आणुंट जहाँ हरिवर बाबू कहते मुझे त्रिपाठी पाखक आसवाक चाहिए जोगदा सहित बन महांती कहते जितेबाला सेठकार पुलिस कहते आम निज एरिया अरेस्ट करूँ विस्फोरक सहित अरेस्ट करूँ माओवादी समर्थक बोली दर्शा जाऊँ तो यह स्थित पर लोक कितु कह कथा घर उठे नहीं आख्या दि जाइए तो केते एस आई टी केज हम ए दुईज को निर्दोष सब्यस्त करवा शुणु मकदमा तदंत गोटे प्रक्रिया गोटे न्यायिक गोटे आईनगत प्रक्रिया से आईनगत प्रक्रिय किटा साक्षी प्रमाण आवश्यकता थाए बनबाबू तक वक्तव्य जहाँ कहले आम से घटना देखी ना आम जाणी ना आम से विषय आज अवगत होती जो अफिसर मानक से विषय तदंत करने को दायित्व दि जाव आशा करूँ जेहेतु से आई जि स्टाटस अफिसर से लेवल अफिसर से माने निश्चित भाव निरपेक्षता बा निरपेक्षता अवलंबन करिवे एवं से देखिवे प्रकृत रे जे मकदम घटनाटी किपरि घटिछि घटना से आमको आसी जणे किए कहिदेले जे नाम जे पुलिस वाला आसिकरे जबरदस्त मते मो घर उठे नेले किंतु पुलिस कहुछि से माने ताको अन्य जगरु गिरफ्त करचंती ए जोडिए कथा को पुंखानु पुंख भाव तदंत करिबाकु पडिबो समस्त प्रकार दिग को विचार को लेकर तदंत करी से तदंतकारी अफिसर माने कौन कहते से निर्जास रे पहुँचे से किमिति समाधान करमको अपेक्षा कर देखा पड़ो बरबाबू जहाँ कहले जदि प्रकृत से माने निजर आत्मरक्षा करने कहते आम घर आसिक छत्तीसगढ़ पुलिस उठे ने कि प्रकृत से ना आम ओडिशार उठे ने किंतु प्रकृत छत्तीसगढ़ पुलिस से गिरफ्त करफोरक सहित कथा ये गोटे कथा खाली आत्मरक्षा करने कथा कर बन महांती आत्मरक्षा कथा आसी था ताले कोटपाड़ कोर्ट कहीं निर्देश देले छत्तीसगढ़ पुलिस विरुद्ध में मामला रुजुपाई द्वितीय कथा हाईकोर्ट रे केमती एक केस टी स्टैंड कला जो हाईकोर्ट निर्देश देले एसआईटी राज्य रे मना नै आपण केस करिया पई गणतंत्र राज्य रे आपणकर मना नै आपण केस करिया पई पड़ी आपण जेते प्ली नेले जहाली उटा केस फाइल हो फाइल कले
କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ହାଇକୋର୍ଟ ଯୋଉ ଭଳି ଭାବେ ନିର୍ଦ୍ଦେଶ ଦେଲେ ଏସ୍ଆଇଟି ଯଦି ଗୋଟେ ରିଟ୍ ପଡିଲା, ରିଟ୍ ଉପରେ ଡିସ୍ପୋଜ୍ କରିବା କହିଲେ ଜଏଣ୍ଟ କମିଶନ ଜଏଣ୍ଟ ରେ ଇନଭେଷ୍ଟିଗେସନ ହଉଛି ଛାଡ଼ ଦେଲେ, ହାଇକୋର୍ଟ ତାକୁ ନିଜର ଛାଡ଼ ଦେଲେ, ତାକୁ ଜଏଣ୍ଟ ଲୋକ ଜଏଣ୍ଟ ରିପୋର୍ଟ ଉପରେ ଯାହା ଆସିଲା ସେଟା ଆକାଉଣ୍ଟ ତ ରିଟ୍ ଡିସ୍ପୋଜ୍ ହବ। ଓକେ, ସେତେବେଳେ ତେଣୁ ଗୋଟାଏ ଲୋକ ଆପଣ ଖାଲି ଗୋଟାଏ କଥା ଚିନ୍ତା କରନ୍ତୁ, ଛତିଶଗଡ଼ ପୋଲିସ କୋର୍ଟ ନିଶ୍ଚୟ ଗୋଟେ କ୍ଲୁ ପାଇଛି, ତାହେଲେ ଏଇ ଲୋକଙ୍କୁ ପଏଣ୍ଟ ଆଉଟ କଲା କି ନାହିଁ ଚିନ୍ତା କରନ୍ତୁ। ଗୋଟେ ଆମେ ଓଡ଼ିଶାର ଆଉ ଛତିଶଗଡ଼ ପୋଲିସ ଆସିକିରି ଗୋଟେ ନେଗ୍ଲିଜେନ୍ସି କରିଛି, ଏଇଟାକୁ ଆମେ ଆଡମିଟ କରିବା, ସେଇଟା ନିଶ୍ଚିତ ସେଇଟା ଆଡମିଟ କରିବା। ସୋ ସିଏ ଗୋଟେ କ୍ଲୁ ପାଇଛି, ଆଙ୍କ ଏ ଆକ୍ୟୁଜ ର ଏନଭଲ୍ଭମେଣ୍ଟ ସେଠି ଅଛି, ହୁଏତ ଡାଇରେକ୍ଟ ହଉ କି ନ ଇନଡାଇରେକ୍ଟ ହଉ କି ପ୍ରତ୍ୟକ୍ଷ ହବ କି କିଛିଟା ଅଛି। ଯଦି ଯଦି ଏ କଥା ଠିକ ଯେ ତାଙ୍କର ଇନଭଲ୍ଭମେଣ୍ଟ ଅଛି, ତାହେଲେ ସେ ପ୍ରୋସିଡିଓର ଅନୁସାରେ ସେ କାହିଁକି ଫଲୋ କଲେ ନାହିଁ, କହିଲି ଗୋଟେ କାହିଁକି କୋଟପାଡ ପୋଲିସକୁ ବିଶ୍ୱାସକୁ ନେଲେ ନାହିଁ, ସେଇ କଥା କାହିଁକି ଇନଫର୍ମ କଲେ ନାହିଁ, ନାହିଁ ସେଇ କଥା କୁହାଯାଉଛି ଆପଣଙ୍କୁ। ଆପଣ ସେଇ କଥା କହୁଛନ୍ତି, ଗୋଟେ କଥା ଗୋଟେ ନେଗ୍ଲିଜେନ୍ସ, ଗୋଟେ ସବୁବେଳେ ଶୁଣନ୍ତୁ, ନେଗ୍ଲିଜେନ୍ସ ଗୁଡାକ ସବୁ ରୁଲ ରେ ଅଛି, ଗୋଟେ ନେଗ୍ଲିଜେନ୍ସ ପାଇଁ ଜଣଙ୍କୁ ଆପଣ ତାକୁ ଡିପାର୍ଟମେଣ୍ଟାଲି ତାକୁ ତାର ଡିମୋସନ କରିଦେଇପାରିବେ, ତାକୁ ସସ୍ପେଣ୍ଡ କରିଦେଇପାରିବେ, ତାର ଦୁଇଟା ଇନକ୍ରିମେଣ୍ଟ ବନ୍ଦ କରିଦେଇପାରିବେ, କିନ୍ତୁ ଗୋଟେ କେସ୍, ଏତେ ବଡ଼ କେସ୍, ମାଓବାଦୀ କେସ୍ ଯେଉଁଥିରେ ସେ ବିସ୍ଫୋରକ ସହିତ ଧରା ପଡ଼ିଛନ୍ତି, ତାକୁ ସେଥିରୁ ରିହାତି ଦେଇପାରିବେନି। ନାଇଁ ଆପଣ ଭାବୁଛନ୍ତି ଯେ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୃକ୍ତ ପୋଲିସ ସେମାନେ ମାନୁନାହାନ୍ତି ଯେ ଓଡ଼ିଶାରୁ ସେମାନଙ୍କୁ ଆରେଷ୍ଟ କରାଯାଇଛି, ଏବଂ ଏଇଟା ଗୋଟେ ପଡ଼ୋଶୀ ରାଜ୍ୟକୁ ଯାଇକି ଦୁଇ ଜଣଙ୍କୁ ଉଠେଇ ଆଣିବା, ସେଇ କଥା ତ ମୁଁ କହିସାରିଛି, ନାଇଁ ସେଇ କଥା ତ ମୁଁ ପ୍ରଥମରୁ କହିସାରିଛି, ମୋର ଓକିଲ ବନ୍ଧୁ ଶ୍ରୀଯୁକ୍ତ ନିଶ୍ଚିତ ଭାବରେ ଆଲିଗେସନ ତାହା ହବା ଉଚିତ ନଥିଲା, ମୁଁ ଏହାକୁ ପ୍ରଥମରୁ କହିସାରିଛି ଆପଣଙ୍କୁ। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ମାଲି ମକଦ୍ଦମା କଥା ଉପରକୁ ଆମେ ଆସିବା, କାହିଁକି କେସ୍ ହେଲା ସିଏ ନିର୍ଦ୍ଦୋଷ ଲୋକ ସେ କଥା ଆମେ କହିପାରିବା ନାହିଁ, ମନବାବୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ବୁଝେଇଲେଣି। ଗୋଟିଏ କଥା ହଉଛି, ଏକମାତ୍ର କଥା ହଉଛି, ସେମାନଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କଲେ କରିବା ପାଇଁ ଯୋଉ ତଦନ୍ତ ହଉଛି ତାର ନିର୍ଯାସକୁ ଆମକୁ ଅପେକ୍ଷା କରିବାକୁ ପଡିବ, ଏବଂ ତାପରେ ଇଏ ଯଦି ଅନ୍ୟାୟ କରିଛନ୍ତି ପୁଲିସ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ। ତା ବି ଠିକ ହେଲା, ଆପଣ ବିଚାର ପ୍ରକ୍ରିୟା ଉପରେ ସମସ୍ତ ଆସ୍ଥା ରଖିବା ଉଚିତ, ଯଦି ଚାର୍ଜସିଟ ଧରନ୍ତୁ ହେଲା ସେ ଆପଣଙ୍କୁ ଛତିଶଗଡ଼ରୁ ଆରେଷ୍ଟ ହେଇଛି, ଛତିଶଗଡ଼ରୁ ଆରେଷ୍ଟ ହେଇଛି, ସେଠି ଗୋଟେ ଚାର୍ଜସିଟ ହବ, ଇନଭେଷ୍ଟିଗେସନ ହବ, ଟ୍ରାଏଲ ହବ, ଟ୍ରାଏଲ ପ୍ରକ୍ରିୟାରେ ମଧ୍ୟ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ରହିବ, ସୁବିଧା ରହିବ, ଆପଣ ଆଡ୍ୟୁସ କରିପାରିବେ ଏଭିଡେନ୍ସ ଯେ ନାଇଁ ସେ ଲୋକ ଆମ ଘରୁ ତାକୁ ନେଲେ ନେଇଛନ୍ତି ବୋଲି, ଏ ଯଦି ଏଭିଡେନ୍ସ ଆପଣ କୋର୍ଟ ବିଚାର ପ୍ରକ୍ରିୟା ନିଶ୍ଚିତ ତର୍ଜମା କରିବେ। ନାଇଁ ଆପଣ ଠିକ କଥା କହୁଛନ୍ତି, କିନ୍ତୁ ସେ ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କିନ୍ତୁ ଜଣେ ଦର୍ଶକ ଅଛନ୍ତି କେନ୍ଦ୍ରାପଡ଼ାରୁ, ଅଛନ୍ତି ରଶ୍ମି, ଅଛନ୍ତି, ଆଜ୍ଞା ଆପଣଙ୍କର ମତ ରଖନ୍ତୁ, ଆଜ୍ଞା ଆପଣ ଟିଭିର ଭଲ୍ୟୁମ୍ କମ୍ କରି ଆପଣଙ୍କର ମତ ରଖନ୍ତୁ ଏ ପ୍ରସଙ୍ଗରେ। ଆଜ୍ଞା କୁହନ୍ତୁ। ଓଡ଼ିଶା ପୋଲିସ ଦିନକୁ ଦିନ ଆଜ୍ଞା ଓଡ଼ିଶା ପୋଲିସ ଦିନକୁ ଦିନ ନିଷ୍କ୍ରିୟ ହେଇଯାଉଛନ୍ତି, ଆଜ୍ଞା ନିଷ୍କ୍ରିୟ ହେଇଯାଉଛନ୍ତି, ମାନେ ତାଙ୍କର ମାନବିକତା ବୋଲି କିଛି ନାହିଁ, ଯାହାକୁ ନାହିଁ ତାକୁ ବାନ୍ଧି ଯାଉଛନ୍ତି। ଓକେ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ସୁତ ବନ ମହାନ୍ତି, ଆପଣ କହିଲେ ଯେ ଠିକ ଅଛି, ସେଠି ଟ୍ରାଏଲ ଚାଲିବ, ଯେଉଁ ମାମଲାଟି ବି ସେଠି ରୁଜୁ କରାଯାଇଛି ସେ ଆଧାରରେ ଟ୍ରାଏଲ ଚାଲିବ, ଯଦି ଏମାନେ ଇନୋସେଣ୍ଟ ହେଇଥାନ୍ତି ଏବଂ ସେ ଯେଉଁ ଟ୍ରାଏଲ ଚାଲିବ ସେ କେତେ ବର୍ଷ ପର୍ଯ୍ୟନ୍ତ ଚାଲିବ, ଏବଂ ତାପରେ ଗୋଟେ ମାନଙ୍କର ନିର୍ଯାସ ଆସିଲା 10 ବର୍ଷ ପରେ 8 ବର୍ଷ ପରେ ଯେ ନାଇଁ ସେମାନେ ଇନୋସେଣ୍ଟ, କି ଏଇ ଏସ୍ଆଇଟି ମଧ୍ୟ ନେଲା, ଏଇ ଯେଉଁ 8 ବର୍ଷ ସେମାନଙ୍କୁ ଜେଲରେ ରହିବାକୁ ପଡ଼ିଲା, ଏଇ ଯେଉଁ ତାଙ୍କ ପରିବାର ଲୋକେ ଯେଉଁଭଳି ଭାବରେ ଏ କୋର୍ଟରୁ ସେ କୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧାଇଁଲେ, ସେମାନଙ୍କର ଯେଉଁ କ୍ଷତିଟା ହେଲା, ତାଙ୍କ ବ୍ୟକ୍ତିଗତ କ୍ଷତି, ପରିବାରର କ୍ଷତି, ଏଇଟା କିଭଳି ଭାବରେ ଭରଣା କରାଯାଇପାରିବ, ଏବଂ ଏଥିପାଇଁ କିଏ ଉତ୍ତରଦାୟିତ୍ୱ ନବ? ମୁଁ ସେଇଟା ଗୋଟେ ଆଜ୍ଞା ବଡ଼ ଟପିକ, ଏ ଟପିକଟାକୁ ଯଦି ଆମେ ଆଲୋଚନା କରିବା ଇଏ ଆରାଉଣ୍ଡ 2 ଘଣ୍ଟାର ଆଲୋଚନା ଏ ଟପିକଟା ଉପରେ। ସପୋଜ ଗୋଟେ ଇନଭେଷ୍ଟିଗେସନ ଟିମ୍, ମୋଠୁ ତ ବେଟର କହିବେ ସୁଜଣୀ ବାବୁ, ଗୋଟେ ଇନଭେଷ୍ଟିଗେସନ ଟିମ୍ ଜଣକୁ ଆକ୍ୟୁଜ୍ କଲା, ଆକ୍ୟୁଜ୍ ହୁଏତ ଏଷ୍ଟାବ୍ଲିଶ ହେଇପାରିଲା ନାହିଁ, ଟ୍ରାଏଲରେ କିଛି ସାକ୍ଷୀ ଗେନବର ହେଇଗଲେ କି ସମୟ ଲାକୁନାରେ ସେ ସଜା ସେ ପନିସମେଣ୍ଟ ତାକୁ ହେଇପାରିଲାନି, ତା ମାନେ ନୁହେଁ ଯେ ଆପଣ ତାକୁ ଇନଭେଷ୍ଟିଗେସନ ଟିମ୍କୁ ଆଲିଜ କରିବେ ଯେ କିଛି ମୋର ଯେଉଁ ଲାଇଫ ପନିସମେଣ୍ଟ ଏତେ ବର୍ଷ ପୁଷ୍ପ ହେଇଗଲା, ସେଇଟା ହୁଏତ କିଛି ପରିମାଣରେ। କିନ୍ତୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଏକଥା ମଧ୍ୟ କୁହାଯାଇଛି
ଯେଡେ ପାଞ୍ଚ ଜଣ ଦୋଷୀ ଘସି ଯାଆନ୍ତୁ କିନ୍ତୁ ଜଣେ ନିର୍ଦ୍ଦୋଷ କେବେ ଦଣ୍ଡ ନ ପାଉ ନାଇଁ ମୁଁ ସେଇଥିପାଇଁ କହୁଛି ଆଜ୍ଞା ଯଦି ଇନଭେଷ୍ଟିଗେସନ ଟିମ୍ ଯଦି ସେଥିରେ କିଛି ରାଜ୍ୟ ସରକାରଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି ଯେ ସେଭଳିଆ କୌଣସି ଫିଲ୍ କରନ୍ତି ଯଦି ଇନୋସେଣ୍ଟଲି ହେଇଥାଏ ତାହେଲେ ତାଙ୍କୁ କିଛି ରକ୍ଷଣାବେକ୍ଷଣ କରିବା ପାଇଁ ଯେତେବେଳେ ଗ୍ରାହମ ସେନ୍ସ କେ ଆମେ କରୁଥିଲୁ ସେତେବେଳେ ମଧ୍ୟ ଗୋଟେ ଏଇ ବାବଦରେ ଗୋଟେ ବଡ ବିତର୍କ ହେଇଥିଲା ଠିକ ସେଇ କଥା କହିବାକୁ ଯାଉଥିଲି ମୁଁ ଆପଣଙ୍କୁ ଠିକ ସେଇ କଥା କହିବାକୁ ଯାଉଥିଲି ସେଥିରେ ତେର ଜଣ ପିଲା ଏପରିକି ଗୋଟିଏ ନା ବାଳକ ସିଏ ସେଥିରେ ବହୁତ ଦିନ ଧରିକିରି ଜେଲଖାନାରେ ରହିଲା ୟା ଉପରେ ଗୋଟେ ବଡ ବିତର୍କ ବୋଧ ହୁଏ କନକ ଟିଭିରେ ହେଇଥିଲା କି କଣ ମୋର ଯାହା ମନେ ପଡୁଛି ସେଇଥିରେ ମତେ ଅଂଶଗ୍ରହଣ ନା ଗୋଟେ ଜନମଞ୍ଚରେ ହେଇଥିଲା ସେଇଥିରେ ମତେ ଅଂଶଗ୍ରହଣ କରିବାକୁ ଡାକିଥିଲେ ମୁଁ ସେଥିରେ କହିଥିଲି ଯେତେବେଳେ ପୁଲିସ ଗୋଟେ ମକଦ୍ଦମା ତଦନ୍ତ କରି ଚାର୍ଜସିଟ୍ ଦିଏ ଏବଂ ତାକୁ ଚାର୍ଜସିଟ୍ ଖାଲି ପୁଲିସ ଦେଇଦେଲେ ହୁଏ ନା ତାକୁ ମାଜିଷ୍ଟ୍ରେଟ୍ ମହୋଦୟ ବିଚାରପତି ମହୋଦୟ ତାର ଯେତେବେଳେ ଚାର୍ଜ ଫ୍ରେମ୍ କରିକିରି ତାଙ୍କ ବିରୁଦ୍ଧରେ ମିନିମମ୍ ଏଭିଡେନ୍ସ ଅଛି ବୋଲି ଗ୍ରହଣ କରି ତା ନାଁରେ ଟ୍ରାଏଲ୍ ଆରମ୍ଭ କରନ୍ତି ତାପରେ ପୋଲିସର ଆଉ କିଛି ଦାୟିତ୍ୱ ନଥାଏ ଆପଣ କହିପାରିବେ ନେଇ ତାପରେ ଯେ କୋଉ ଅନ୍ୟାୟ ଭାବରେ ବନ୍ଧା ହେଇଥିଲା ବୋଲି ତା ବିରୁଦ୍ଧରେ ମିନିମମ୍ ବିଚାରଯୋଗ୍ୟ ପ୍ରମାଣ ସମସ୍ତେ ଅଛି ବୋଲି ଉପଲବ୍ଧି କରିକିରି ତା ବିରୁଦ୍ଧରେ ଚାର୍ଜସିଟ୍ ଦେଇଥିଲେ ଓକେ ଆଉ ଜଣେ ଦର୍ଶକ ଅଛନ୍ତି ଜିତେନ୍ଦ୍ର ବାବୁ ଅଛନ୍ତି ଖୋର୍ଦ୍ଧାରୁ ଆପଣଙ୍କର ମତ ରଖନ୍ତୁ ଆଜ୍ଞା କ୍ୱିକଲି ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର କୁହନ୍ତୁ ଆଜ୍ଞା ଆଜ୍ଞା ମୋର ଗୋଟେ କଥା କହିବାର ଅଛି ଏଇଟା ଆକ୍ଚୁଆଲି ଠିକ ନୁହେଁ ପ୍ରମାଣ ବିନା ପ୍ରମାଣରେ କାହାକୁ ଆରେଷ୍ଟ କରିବା ଏଇଟା ଆଇନଗତ ଠିକ ନୁହେଁ ମୋ ମତରେ ଠିକ ନୁହେଁ ଏବଂ ଆଉ ଗୋଟେ କଥା କହିବାର ହଉଛି ଯେ ଆପଣ ଆଜିକା ଡେଟରେ ଓଡିଶାରେ ଯେକୌଣସି ଗୋଟେ ଥାନାକୁ ମୁଁ ଗୋଟେ ଏବେ ଜଷ୍ଟ ଗୋଟେ ଭୂଷଣପୁର କେସ ହେଇଥିଲା ଟାଙ୍କି ବ୍ଲକ ପାଖରେ ଗୋଟେ ଭୂଷଣପୁର କେସ ହେଇଥିଲା ସେଠି ଥାନାକୁ ଗଲା ପରେ ସେ ପଚାରିଲେ ଆପଣ ବିଜେଡି ଲୋକ ନା ବିଜେପି ଲୋକ ଯଦି ବିଜେପି ଲୋକ ହଉଛନ୍ତି ଆପଣଙ୍କୁ ସଜା ପରେ ଅଧିକ ଅଧିକ କରାଯାଉଛି ଯଦି ବିଜେଡି ଲୋକ ହଉଛନ୍ତି ତାହେଲେ ଆପଣଙ୍କୁ ସଜା କୋହଳ କାହିଁକି ଓକେ ଇଏ ଏକ ଭିନ୍ନ ପ୍ରସଙ୍ଗ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ତ ଏଭଳି ବି ଘଟଣା ଆସୁଛି ପୁଲିସ ବିରୁଦ୍ଧରେ ଏବଂ ସଙ୍ଗୀନ ଅଭିଯୋଗ ଆସୁଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇକି ପୁଲିସ ମଧ୍ୟ କାର୍ଯ୍ୟ କରୁଛି କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଫାଇନାଲ କମେଣ୍ଟ ଉଭୟଙ୍କ ନେବାକୁ ଚାହିଁବି ଗୋଟେ ଧାଡ଼ି ଚିତବନ ମହାନ୍ତି ଆପଣଙ୍କୁ କଣ ଲାଗୁଛି ଏ କେସ୍ରେ ଯଦି ବାସ୍ତବରେ ସେମାନେ ନିର୍ଦ୍ଦୋଷ ହେଇଥାନ୍ତି ତ କେତେ ଦୂର ଆଶା ରହୁଛି ଆପଣଙ୍କୁ ଲାଗୁଛି ଯେ ସେମାନେ ନିର୍ଦ୍ଦୋଷ ପ୍ରମାଣିତ ହେଇପାରିବେ ଏସ୍ଆଇଟି ଏସ୍ଆଇଟି ଯଦି ତାକୁ ପ୍ରପର ଇନଭେଷ୍ଟିଗେସନ କରିକି ଦେବେ ଯେ ନାଇଁ ଏ ଲୋକ ଆରେଷ୍ଟ ହେଇଥିଲା ମାଓବାଦୀ କିନ୍ତୁ ସେ ତ ଅଲଗା ଜିନିଷ ଏ ଲୋକଟାକୁ ଛତିଶଗଡ଼ ପୋଲିସ ଏ ଘରୁ ଉଠେଇଥିଲା ବୋଲି ଯଦି ଏଷ୍ଟାବ୍ଲିଶ ହେଲା ତାହେଲେ ହୁଏତ ଛତିଶଗଡ଼ ପୋଲିସଙ୍କ ବିରୁଦ୍ଧରେ ନେଗ୍ଲିଜେନ୍ସ ଅଫ୍ ଦ ଡ୍ୟୁଟି କିଛି ଗୋଟେ କେସ୍ ହେଇପାରେ ଆଣ୍ଡ ଆନାଦର ଯଦି ଏଷ୍ଟାବ୍ଲିଶ ହେଲା ଯେ ନାଇଁ ସେ ଛତିଶଗଡ଼ ପୋଲିସ ଆରେଷ୍ଟ ହେଇଛି ସେଥିରେ ସେ ତାଙ୍କର ଯାହା ରିଲେଟେଡ୍ ଅଫେନ୍ସ ଅଛି ରିଗାର୍ଡିଂ ମାଓବାଦୀ ଉପରେ ସେ ତାକୁ ପନିସମେଣ୍ଟ ହବ ସୋ ମୋର ଯାହା ମତାମତ ଅଛି ନିଶ୍ଚିନ୍ତ ଭାବରେ ଏଇ ଯୋଉ ଆରେଷ୍ଟ ଏଇ ଯୋଉ ମାଓବାଦୀ ଘଟଣାରେ କିଛି ନହେଲେ ପରୋକ୍ଷରେ କିଛି ସତ୍ୟତା ଅଛି ଯାହାଫଳରେ ସେମାନେ ସେ ଆରେଷ୍ଟ କରିଛନ୍ତି ଏଇଟା ତାଙ୍କ ନେଗ୍ଲିଜେନ୍ସ କରିଛନ୍ତି କିନ୍ତୁ ସେଠି ତାର କେସ୍ରେ ପେସା ଅଛି କ୍ଲୁ ଅଛି ଯାହାଫଳରେ ଓଡ଼ିଶା ଭିତରକୁ ଆସିକି ତାକୁ ଉଠେଇ ନେଇଯାଇଛନ୍ତି ଆଉ ଯଦି ବି ଏଷ୍ଟାବ୍ଲିଶ ହେଲା ଆପଣଙ୍କୁ ସେ ଲାଗୁଛି ତ ତ୍ରିପାଠୀ ହଁ ମୁଁ ଠିକ ମୋର ମତ ଏକଦମ ଏକା ଯୋଉ କଥାଟା ମୁଁ ପ୍ରଥମରୁ କହିଥିଲି ଯଦି ସେମାନେ ଆସିକିରି ଛତିଶଗଡ଼ ପୋଲିସ ଆସିକିରି କୋରାପୁଟ ଅଞ୍ଚଳରୁ ସେ ଲୋକଙ୍କୁ ଗିରଫ କରିଥାନ୍ତି ତାହେଲେ ସେମାନେ ଅନ୍ୟାୟ କରିଛନ୍ତି ଭୁଲ କରିଛନ୍ତି ବେଆଇନ କାମ କରିଛନ୍ତି ସେଥିପାଇଁ ସେମାନେ ଦଣ୍ଡିତ ହେବା ଉଚିତ ଏବଂ ଯୋଉ ଏଇ ଯୋଉ ତଦନ୍ତ ହବ ସେଥିରେ ଦଣ୍ଡିତ ବି ହେବେ କିନ୍ତୁ ସେମାନେ ଏମାନେ ଯଦି ସେ ବାହାନା କରୁଥିବେ ସେ ଛତିଶଗଡ଼ରେ ଗିରଫ ହେଇଥିବ କିନ୍ତୁ ଏମାନେ ତାଙ୍କୁ ସାହାଯ୍ୟ କରିବା ଲାଗି କହୁଥିବେ ନା ଆମ ଘରୁ ଉଠେଇ ନେଇଛନ୍ତି ସେ ଗୋଟେ ମାନେ ଗୋଟେ ଆକ୍ୟୁଜ ଲୋକଙ୍କୁ ଗୋଟେ ପ୍ଲି ଦେବାକୁ ଡିଫେନ୍ସ ପ୍ଲି ଯାହାକୁ କୁହାଯାଏ ଆମର ଆଇନରେ ସେମିତି ଯଦି ହେଇଥିବ ତାହେଲେ ସେ ଏସ୍ଆଇଟି ତଦନ୍ତରେ ନିଶ୍ଚୟ ଧରା ପଡିବ ଏବଂ ସେଥିରେ ଧନ୍ୟବାଦ ସୁତ ତ୍ରିପାଠୀ ସୁତ ମହାନତି ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ ସମୟ ହେଉଛି ଆଲୋଚନା ସହିତ ଏ ବୁଲେଟିନ୍ କୁ ଏଠି ରଖିବା ନମସ୍କାର।